ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଜି ହେଉଛି 5 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ଏବଂ ଏହି କ୍ୱେଶ୍ଚିନ୍ ସମ୍ପର୍କିତ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି ତାକୁ ମଧ୍ୟ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF ଡାଉନଲୋଡ଼ କରିବା ପାଇଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓରେ ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥିଲେ ସମସ୍ତ PDF ଏକା ଡାଉନଲୋଡ଼ କରି ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାକୁ କେମିତି ପଡ଼ିବ ତାର ମୁଁ ଭିଡ଼ିଓରେ ଶେଷରେ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ସ୍ଟାର୍ଟ କରିବା 5 ଅକ୍ଟୋବର 2019 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, ହୁଆଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଦ ନେକ୍ସଟ ଆମ୍ବାସାଡର ଅଫ୍ ଇଣ୍ଡିଆ ଟୁ ଗ୍ରୀସ୍ ଇନ୍ ଅକ୍ଟୋବର 2019। ଅକ୍ଟୋବର 2019ରେ ଗ୍ରୀସ୍ରେ ଭାରତର ଆଗାମୀ ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କଠାରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ବି, ଅମ୍ରିତ ଲୁଗୁନ। ଭାରତର ବିଦେଶ ମନ୍ତ୍ରାଳୟ ଗ୍ରୀସ୍ରେ ଭାରତର ଆଗାମୀ ରାଜଦୂତ ରୂପରେ ଅମ୍ରିତ ଲୁଗୁନଙ୍କୁ ନିଯୁକ୍ତ କଲା। ସେ 1989 ବ୍ୟାଚ୍ର ଭାରତୀୟ ବିଦେଶ ସେବା ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଅଧିକାରୀ ଅଟନ୍ତି। ସେ ଗ୍ରୀସ୍ରେ ଆଗରୁ ଯିଏ ଥିଲେ ଆମ୍ବାସାଡର୍, ତାଙ୍କ ନାଁ ହେଉଛି ସମା ଜେନ୍, ତାଙ୍କ ଜାଗା ନେବେ। ଗ୍ରୀସ୍ର କ୍ୟାପିଟାଲ୍ ନାମ ହେଉଛି ଏଥେନ୍ସ। ଗ୍ରୀସ୍ର ପ୍ରଚଳିତ ମୁଦ୍ରା ନାମ ହେଉଛି ୟୁରୋ। ଗ୍ରୀସ୍ରେ ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାଁ ହେଉଛି ପ୍ରୋକୋପିସ୍ ପାବ୍ଲୋପୋଲସ୍, ପ୍ରୋକୋପିସ୍ ପାବ୍ଲୋପୋଲସ୍। ଗ୍ରୀସ୍ର ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ନାଁ ହେଉଛି କାରିଆକୋସ୍ ମିସୋଟାକିସ୍, କାରିଆକୋସ୍ ମିସୋଟାକିସ୍। ସ୍ପେଲିଂ ହେଉଛି KYRIAKOSMITSOTAKIS। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ମ୍ୟାନେଜିଂ ଡିରେକ୍ଟର ଆଣ୍ଡ ଗ୍ରୁପ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡେଜିନେଟ୍ ଅଫ୍ ଟାଟା କମ୍ୟୁନିକେସନ୍ସ ଇନ୍ ଅକ୍ଟୋବର 2019। ଅକ୍ଟୋବର 2019ରେ ଟାଟା କମ୍ୟୁନିକେସନ୍ସର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ସମୂହ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉପରେ ନିମ୍ନଲିଖିତମାନଙ୍କଠାରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ବି, ଅମୁର ଏସ୍ ଲକ୍ଷ୍ମୀ ନାରାୟଣ। ଟାଟା କମ୍ୟୁନିକେସନ୍ ଅମୁର ଏସ୍ ଲକ୍ଷ୍ମୀ ନାରାୟଣଙ୍କୁ କମ୍ପାନୀର ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର ଏବଂ ସମୂହ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନାମିତ କଲା। ସମୂହ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ହେଉଛି, ଆପଣ ଯେମିତି ଇଂଲିଶ୍ରେ ବର୍ତ୍ତମାନ ଦେଖିଲେ, ଗ୍ରୁପ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଏହା ପୂର୍ବରୁ ଅମର ଏସ୍ ଲକ୍ଷ୍ମୀ ନାରାୟଣ ଟିସିଏସ୍ ଜାପାନ ଲିମିଟେଡ୍ର ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହୁ ଆପଏଣ୍ଟେଡ୍ ଆଜ୍ ଦ ଏମ୍ଡି ଆଣ୍ଡ ସିଇଓ ଅଫ୍ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଇନ୍ ଅକ୍ଟୋବର 2019। ଅକ୍ଟୋବର 2019ରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ସୁଶୀଲ କୁମାର ମିଶ୍ରା। ଅଏଲ୍ ଇଣ୍ଡିଆ ଲିମିଟେଡ୍ ସୁଶୀଲ ଚନ୍ଦ୍ର, ଏଇଟା ହେବ ସୁଶୀଲ ଚନ୍ଦ୍ର, ନଟ୍ ସୁଶୀଲ କୁମାର। ଅଏଲ୍ ଇଣ୍ଡିଆ ଲିମିଟେଡ୍ ସୁଶୀଲ ଚନ୍ଦ୍ର ମିଶ୍ରଙ୍କୁ କମ୍ପାନୀର ନୂଆ ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ CEO ରୂପରେ ନିଯୁକ୍ତ କଲା। ସୁଶୀଲ ଚନ୍ଦ୍ର ମିଶ୍ର ଉତ୍ପଲ ବୋରାଙ୍କ ଜାଗା ନେବେ। ଉତ୍ପଲ ବୋରା ଆଗରୁ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଉପରେ କାର୍ଯ୍ୟ କରିଥିଲେ। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଭାରତର ଦୁଲିଅଜନ ଆସାମଠାରେ ତାଙ୍କର ପରିଚାଳନା ମୁଖ୍ୟାଳୟ ସହିତ ଦ୍ୱିତୀୟ ସବୁଠାରୁ ବଡ଼ ହାଇଡ୍ରୋକାର୍ବନ ଅନ୍ୱେଷଣ ଏବଂ ଉତ୍ପାଦନବାଲା ଭାରତୀୟ ସାର୍ବଜନିକ କ୍ଷେତ୍ରର କମ୍ପାନୀ ଅଟେ। ତେବେ ଅଏଲ୍ ଇଣ୍ଡିଆ ଲିମିଟେଡ୍ ସୁଶୀଲ ଚନ୍ଦ୍ର ମିଶ୍ରଙ୍କୁ ତାଙ୍କର ନୂଆ ଏମ୍ଡି ଆଣ୍ଡ ସିଇଓ ଭାବରେ ନିଯୁକ୍ତ କଲା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଫ୍ଲାଗ୍ଡ ଅଫ୍ ଦ କଣ୍ଟ୍ରିଜ୍ ଫାର୍ଷ୍ଟ କର୍ପୋରେଟ୍ ଟ୍ରେନ୍ ଡ୍ୟାଶ୍ ତେଜସ୍ ଏକ୍ସପ୍ରେସ୍ ଇନ୍ ଅକ୍ଟୋବର 2019। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅକ୍ଟୋବର 2019ରେ ଦେଶର ପ୍ରଥମ କର୍ପୋରେଟ୍ ଟ୍ରେନ୍ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯେଉଁଟା ଯାଉଛି ତେଜସ୍ ଏକ୍ସପ୍ରେସ୍କୁ ସବୁଜ ପତାକା ଦେଖାଇଲେ? ଦେଖନ୍ତୁ ଏ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଲକ୍ଷ୍ନୌ ଟୁ ଡେଲି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 4 ଅକ୍ଟୋବର 2019ରେ ଦେଶର ପ୍ରଥମ କର୍ପୋରେଟ୍ ଟ୍ରେନ୍ ଲକ୍ଷ୍ନୌ ଟୁ ଡେଲି ତେଜସ୍ ଏକ୍ସପ୍ରେସ୍କୁ ସବୁଜ ପତାକା ଦେଖାଇଲେ। ଏହି ଟ୍ରେନ୍ ସପ୍ତାହରେ 6 ଦିନ ଅଗ୍ରିମ ଡେବା ସହିତ ଚାଲିବ, ଯେଉଁଥିରେ ଚା, କଫି, ୱେଡିଂ ମେସିନ୍, କଲ୍ ବେଲ୍ ଏବଂ ଟଏଲେଟ୍ ଇଣ୍ଡିକେଟର ସୁବିଧା ହେବ। ଯାତ୍ରୀମାନଙ୍କ ପାଇଁ ଉଚ୍ଚ ଗୁଣବତ୍ତାବାଲା ଭୋଜନ ଏବଂ ପେୟ ପଦାର୍ଥ ଉପଲବ୍ଧ କରାଯିବ ଏହି ଟ୍ରେନ୍ରେ। ଟ୍ରେନ୍ର କମର୍ସିଆଲ୍ ରନିଂ 5 ଅକ୍ଟୋବର 2019ରୁ ଆରମ୍ଭ ହେବ। କମର୍ସିଆଲ୍ ମାନେ ବିଜନେସ୍ ରନିଂ 5 ଅକ୍ଟୋବର 2019ରୁ ଆରମ୍ଭ ହେବ। ଏହି ଟ୍ରେନ୍ ନେମ୍ ହେଉଛି ତେଜସ୍ ଏକ୍ସପ୍ରେସ୍, ଯେଉଁଟାକି ଲକ୍ଷ୍ନୌଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏହାକୁ ସବୁଜ ପତାକା ଦେଖାଇଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ରାଜଧାନୀ ନାମ ହେଉଛି ଲକ୍ଷ୍ନୌ। ଉତ୍ତରପ୍ରଦେଶର ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି ତାଙ୍କ ନାଁ ହେଉଛି ଆନନ୍ଦିବେନ୍ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ବର୍ତ୍ତମାନ ଯିଏ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କ ନାଁ ହେଉଛି କେଶବ ପ୍ରସାଦ ମୌର୍ଯ୍ୟ BJPର ଏବଂ ଦିନେଶ ଶର୍ମା BJP, ଦୁଇ ଜଣ ଅଛନ୍ତି ଡେପୁଟି ଚିଫ୍ ମିନିଷ୍ଟର। ଚିଫ୍ ସେକ୍ରେଟେରୀ ଅଛନ୍ତି ଅନୁପ ଚନ୍ଦ୍ର ପାଣ୍ଡେ IAS ଅଫିସର ଏବଂ ଡିରେକ୍ଟର ଜେନେରାଲ ପୋଲିସ ଅଛନ୍ତି ଓପି ସିଂ IPS। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, ହୁ ହାଜ୍ ବିନ୍ ଭୋଟେଡ୍ ପ୍ରଫେସନାଲ୍ କ୍ରିକେଟର ଆସୋସିଏସନ୍ ପ୍ଲେୟର ଅଫ୍ ଦି ଇୟର୍
ଆଟ୍ ଦ ପ୍ରଫେସନାଲ୍ କ୍ରିକେଟର୍ସ ଆସୋସିଏସନ୍ ଆୱାର୍ଡ଼ 2019। ନିମ୍ନଲିଖିତ ମାନଙ୍କ ଦ୍ୱାରା କାହାକୁ ପ୍ରଫେସନାଲ୍ କ୍ରିକେଟର୍ସ ଆସୋସିଏସନ୍ ଆୱାର୍ଡ଼ 2019 ପ୍ରଫେସନାଲ୍ କ୍ରିକେଟର୍ସ ଆସୋସିଏସନ୍ ପ୍ଲେୟର୍ ଅଫ୍ ଦି ଇୟର୍ ଭାବରେ ବଛାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବେନ୍ ଷ୍ଟୋକ୍। ଇଂଲଣ୍ଡ କ୍ରିକେଟ୍ ଟିମ୍ର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସକୁ ପ୍ରଫେସନାଲ୍ କ୍ରିକେଟର୍ସ ଆସୋସିଏସନ୍ ଆୱାର୍ଡ଼ସରେ ପ୍ରଫେସନାଲ୍ କ୍ରିକେଟର୍ସ ଆସୋସିଏସନ୍ ପ୍ଲେୟର୍ ଅଫ୍ ଦି ଇୟର୍ ଭାବରେ ନିର୍ବାଚିତ କରାଗଲା। ଇଂଲଣ୍ଡର କ୍ୟାପିଟାଲ୍ ହେଉଛି ଲଣ୍ଡନ। ଇଂଲଣ୍ଡରେ ବର୍ତ୍ତମାନ ଯିଏ କ୍ରାଉନ୍ ଅଛନ୍ତି ବା ରାଜା ଯିଏ ଅଛନ୍ତି ମୋନାର୍କ, ତାଙ୍କ ନାଁ ହେଉଛି ଏଲିଜାବେଥ୍ ଟୁ। ଇଂଲଣ୍ଡରେ ପ୍ରଚଳିତ ମୁଦ୍ରା ନାମ ହେଉଛି ୟୁରୋ। ନେକ୍ସଟ କ୍ୱେଶ୍ଚିନ୍, ହୁ ୱାଜ୍ ଆୱାର୍ଡେଡ୍ ଦ 2019 ୟୁଏନ୍ ହାଇ କମିଶନର୍ ଫର୍ ରିଫ୍ୟୁଜିଜ୍ ପ୍ରେଷ୍ଟିଜିୟସ୍ ନାନ୍ସେନ୍ ଆୱାର୍ଡ଼। ନିମ୍ନଲିଖିତମାନଙ୍କ ଦ୍ୱାରା କାହାକୁ 2019 ସଂଯୁକ୍ତ ରାଷ୍ଟ୍ର ଉଚ୍ଚାୟୁକ୍ତ ଶରଣାର୍ଥୀ ପ୍ରତିଷ୍ଠିତ ନାନ୍ସେନ୍ ପୁରସ୍କାର ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅଜିଜ୍ ବେଗ୍ ଆସୁରୋଏ। କିର୍ଗିସ୍ତାନର ମାନବାଧିକାର ଓକିଲ ଅଜିଜ୍ ବେଗ୍ ଆସୁରୋଙ୍କୁ 2019 ସଂଯୁକ୍ତ ରାଷ୍ଟ୍ର ଉଚ୍ଚାୟୁକ୍ତ ଶରଣାର୍ଥୀ ପ୍ରତିଷ୍ଠିତ ନାନ୍ସେନ୍ ପୁରସ୍କାର ସହିତ ସମ୍ମାନିତ କରାଗଲା। ସେ 7 ଅକ୍ଟୋବର 2019 ଜେନେଭାରେ ଏକ ସମାରୋହରେ ଏକ ସ୍ମାରକ ପଦକ ଏବଂ$150,000 ଆମେରିକାନ୍ ଡଲାର ପୁରସ୍କାର ରାଶି ଏବଂ ନଗଦ ପୁରସ୍କାର ସହିତ ସମ୍ମାନିତ ହେବେ। ସେ କିର୍ଗିଜସ୍ତାନକୁ ରାଜ୍ୟବିହୀନତାକୁ ଶେଷ କରିବା ପାଇଁ ଦୁନିଆର ପ୍ରଥମ ଦେଶ ହେବାରେ ସାହାଯ୍ୟ କରିଥିଲେ। ରାଜ୍ୟବିହୀନତା ମାନେ କ'ଣ? ଆମ ଦେଶରେ କୌଣସି ପ୍ରକାର ରାଜ୍ୟ ରହିବନି, ଯେମିତି ଭାରତରେ ରହିଛି ରାଜ୍ୟଗୁଡ଼ିକ, ସେମିତି ରାଜ୍ୟ ରହିବନି, କେବଳ ଦେଶ ଦେଶ ହୋଇକି ରହିବ, କେବଳ ଜଣେ ଶାସକ ରହିବ। ସେଇଭଳି ସେ କରିବାକୁ ଯେଉଁ ଥିଲା ତାକୁ ଶେଷ କରିବାରେ ସାହାଯ୍ୟ କରିଥିଲେ ତାଙ୍କ ଦେଶକୁ। କିର୍ଗିଜସ୍ତାନର କ୍ୟାପିଟାଲ୍ ହେଉଛି ବିସ୍କେକ୍, BISHKEK, ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି କିର୍ଗିଜସ୍ତାନୀ ସୋମ୍, SOM। କିର୍ଗିଜସ୍ତାନ ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାଁ ହେଉଛି ସୁରନ୍ ବେ ଜିନ୍ ବେକୋବ୍। ସ୍ପେଲିଂ ହେଉଛି SOROROBAY ଜିନ୍ ବେକୋବ୍, JEEN BEKOV। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମ ଓଡ଼ିଶା ଉପରେ, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦି ପ୍ରୋଗ୍ରାମ୍ ରୋଲ୍ ଆଉଟ୍ ବାଇ ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଟୁ ଇମ୍ପ୍ରୁଭ୍ ଗଭର୍ଣ୍ଣାନ୍ସ ବାଇ କଲେକ୍ଟିଙ୍ଗ ଫିଡ୍ବ୍ୟାକ୍ ଡିସ୍ପ୍ଲେଡ୍ ବାଇ ଦ ଗଭର୍ଣ୍ଣମେଣ୍ଟ ଅଫିସର? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସରକାରୀ ଅଧିକାରୀଙ୍କ ଦ୍ୱାରା ପ୍ରଦର୍ଶିତ ଫିଡ୍ବ୍ୟାକ୍ ଏକତ୍ର କରିବା ଶାସନରେ ସୁଧାର ଆଣିବା ପାଇଁ ଆରମ୍ଭ କରାଯାଇଥିବା କାର୍ଯ୍ୟକ୍ରମର ନାମ କ'ଣ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମୋ ସରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଅକ୍ଟୋବର 2019 ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କଲେ। ମୋ ସରକାରର ଉଦ୍ଦେଶ୍ୟ ହେଉଛି ସରକାରୀ ଅଧିକାରୀଙ୍କ ଦ୍ୱାରା ପ୍ରଦର୍ଶିତ ବ୍ୟବହାର ଏବଂ ବ୍ୟବସାୟିକତା ଉପରେ ପ୍ରତିକ୍ରିୟା ଏକତ୍ର କରିବା ଏବଂ ଶାସନରେ ସୁଧାର ଆଣିବା। ଯଦି କୌଣସି ପ୍ରକାର ଅଧିକାରୀ ଖରାପ ବ୍ୟବହାର କରୁଛନ୍ତି କିମ୍ବା ଠିକ୍ରେ ତାଙ୍କର କାର୍ଯ୍ୟ ଡେଲିଭର କରୁନାହାନ୍ତି, ତ ସେ କ୍ଷେତ୍ରରେ କେମିତି ସୁଧାର ଅଣାଯାଇପାରିବ, ତା'ପରେ ସେ ଡିସିସନ୍ ନେବେ ବା ତାଙ୍କର ଗଭର୍ଣ୍ଣାନ୍ସ ଡିସିସନ୍ ନେବ। ଏହା କଟକ, ସମ୍ବଲପୁର ଏବଂ ବରହମପୁରର 21 ଜିଲ୍ଲା ମୁଖ୍ୟାଳୟ, ହସ୍ପିଟାଲ ଏବଂ ମେଡ଼ିକାଲ କଲେଜଗୁଡ଼ିକରେ ଲଞ୍ଚ କରାଗଲା। ଓଡ଼ିଶାରେ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ନେକ୍ସଟ କ୍ୱେଶ୍ଚିନ୍, ରିସେଣ୍ଟଲି ଦ ଚିଫ୍ ମିନିଷ୍ଟର ଅଫ୍ ହ୍ୱିଚ୍ ଷ୍ଟେଟ୍ ଲଞ୍ଚ ଆନ୍ ଆୱାରନେସ୍ କ୍ୟାମ୍ପେନ୍ ଉର୍ଜାଗିରି, ହ୍ୱିଚ୍ ଏମ୍ସ ଆଟ୍ ଷ୍ଟପିଙ୍ଗ ପାୱାର ଥେଫ୍ଟ ଆଣ୍ଡ ସେଭିଂ? ନିକଟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜାଗୃତ ଅଭିଯାନ ଆରମ୍ଭ କଲେ? ତା ନାଁ ହେଉଛି ଉର୍ଜାଗିରି। ଏହି ଅଭିଯାନ ଅନ୍ତର୍ଗତ ଉଦ୍ଦେଶ୍ୟ ହେଉଛି ବିଜୁଳି ଚୋରିକୁ ରୋକିବା ଏବଂ ତାକୁ ସେଭିଂ କରିବା। ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ ଜାଗୃତ ଅଭିଯାନ ଉର୍ଜାଗିରି ଆରମ୍ଭ କଲେ, ଯାହାର ଉଦ୍ଦେଶ୍ୟ ହେଉଛି ବିଜୁଳି ଚୋରିକୁ ରୋକିବା ଏବଂ ବିଜୁଳି ସେଭିଂ କରିବା। ସମାଜର ଜାଗୃତକୁ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଏହି ଅଭିଯାନ ଏକ ଭଲ ଆରମ୍ଭ ଅଟେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତ୍ରିଭେନ୍ଦ୍ର ସିଂ ରାୱତ ଏବଂ ରାଜ୍ୟପାଳ ହେଉଛନ୍ତି ବେବିରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡର ରାଜଧାନୀ ନାମ ହେଉଛି ଡେରାଡୁନ୍। ନେକ୍ସଟ କ୍ୱେଶ୍ଚିନ୍, ହ୍ୱେର୍ ୱିଲ୍ ଦ 10th ଏଡିସନ୍ ଅଫ୍ ଦି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଏକୁବାରିନ୍ ବିଟୱିନ୍ ଦ ଇଣ୍ଡିଆନ୍ ଆର୍ମି ଆଣ୍ଡ ମାଲଦୀପ୍ସ ନ୍ୟାସନାଲ୍ ଡିଫେନ୍ସ ଫୋର୍ସ ବି ଅର୍ଗାନାଇଜ୍ଡ? ଭାରତୀୟ ସେନା ଏବଂ ମାଲଦୀପ ରାଷ୍ଟ୍ରୀୟ ରକ୍ଷାବଳ ମଧ୍ୟରେ ସଂଯୁକ୍ତ ସୈନ୍ୟାଭ୍ୟାସ ଏକୁବାରିନ୍ର 10ମ ସଂସ୍କରଣ ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁଠାରେ କରାଯିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମହାରାଷ୍ଟ୍ର। ଭାରତୀୟ ସେନା ଏବଂ ମାଲଦୀପର ରାଷ୍ଟ୍ରୀୟ ରକ୍ଷାବଳ ମଧ୍ୟରେ ସଂଯୁକ୍ତ ସୈନ୍ୟାଭ୍ୟାସ ଏକୁବାରିନ୍ର 10ମ ସଂସ୍କରଣ ମହାରାଷ୍ଟ୍ରର ପୁନେଠାରେ ଅନ୍ ସୈନ୍ୟ ଷ୍ଟେସନରେ 7-20 ଅକ୍ଟୋବର 2019 ମଧ୍ୟରେ ଆୟୋଜିତ କରାଯିବ। ଭାରତୀୟ ସେନା ଏବଂ ମାଲଦୀପର ରାଷ୍ଟ୍ରୀୟ ରକ୍ଷାବଳ 2009 ପରଠାରୁ ଅଭ୍ୟାସ ଏକୁବାରିନ୍, ଯାହାକୁ ଦିବେଇ ଭାଷାରେ ମିତ୍ର କୁହାଯାଇଥାଏ, ଆୟୋଜନ କରିଆସୁଅଛନ୍ତି। ମାଲଦୀପ୍ସର କ୍ୟାପିଟାଲ୍ ହେଉଛି ମାଲେ, MALE, ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ମାଲଦିଭିଆନ୍ ରୁଫିଆ, RUFIYAA। ମାଲଦିଭିଆନ୍ ରୁଫିଆ ଇଜ୍ ଦ କରେନ୍ସି ଅଫ୍ ମାଲଦୀପ ଏବଂ ରାଜଧାନୀ ନାମ ହେଉଛି ମାଲେ, MALE। ମାଲଦୀପର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାଁ ହେଉଛି ଇବ୍ରାହିମ୍ ମହମ୍ମଦ ସୋଲି ଇଜ୍ ଦ ପ୍ରେସିଡେଣ୍ଟ ଅଫ୍ ମାଲଦୀପ। ଦେନ୍ ଆପଣଙ୍କ ଥିଲା ଇଣ୍ଡିଆନ୍ ଆର୍ମି। ଇଣ୍ଡିଆନ୍ ଆର୍ମି ଆପଣଙ୍କ କେବେ ଫାଉଣ୍ଡ କରାଯାଇଥିଲା? 1895 ଇଣ୍ଡିଆନ୍ ଆର୍ମି ଫାଉଣ୍ଡ କରାଯାଇଥିଲା। ଇଣ୍ଡିଆନ୍ ଆର୍ମିର ହେଡ଼୍କ୍ୱାର୍ଟର୍ ହେଉଛି ନ୍ୟୁ ଦିଲ୍ଲୀ। ଇଣ୍ଡିଆନ୍ ଆର୍ମିର ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି, ଚିଫ୍ ଅଫ୍ ଦି ଆର୍ମି ଷ୍ଟାଫ୍, ତାଙ୍କ ନାଁ ହେଉଛି ଜେନେରାଲ୍ ବିପିନ୍ ରାୱତ। ଏବଂ ଭାଇସ୍ ଚିଫ୍ ଅଫ୍ ଦି ଆର୍ମି ଷ୍ଟାଫ୍ କିଏ ଅଛନ୍ତି?
लेफ्टनेंट जनरल मनोज मकुंद। नाउ द फाइनल क्वेश्चन ऑफ दिस वीडियो, क्वेश्चन वेयर विल द 14th एडिशन ऑफ द इंडो मंगोलियन जॉइंट मिलिटरी ट्रेनिंग एक्सरसाइज नोमाडिक एलिफेंट XIV बी कंडक्टेड। इंडो मंगोलियन संयुक्त सैन्य प्रशिक्षण 14th संस्करण अभ्यास नोमाडिक एलिफेंट XIV निम्नलिखित मानक मध्यरु केउठरे आयोजित करा जिवो। देखते प्रश्नर सठिक आंसर होची ऑप्शन बी बक्लो। इंडो मंगोलियन संयुक्त सैन्य प्रशिक्षण 14th संस्करण अभ्यास नोमाडिक एलिफेंट XIV 5 अक्टोबर 2019 ठारु आरंभ हेबो। एही अभ्यास 5 अक्टोबर 2019 ठारु 18 अक्टोबर 2019 पर्यंत बैक्लोर ठारे आयोजित करा जिवो। मंगोलियन सेनार प्रतिनिधित्व कुलेन 084 एयरबोर्न स्पेशल टास्क बैटालियन अधिकारी मानक द्वारा एवं सैनिक मानक द्वारा करा जाउछि, जेबकि भारतीय सेनार प्रतिनिधित्व राजपुताना राइफल्स एक बैटालियन टुकड़ा द्वारा करा जाउछि। बर्तमान आम जिन जानले चीफ ऑफ द आर्मी स्टाफ अच्छा जनरल बिपिन रावत। गतकाल करंट अफेयर्स क्वेश्चन था हु ऑन द रशियन ग्रैंड प्रिक्स 2019 रशियन ग्रैंड प्रिक्स 2019 किए जीति, तो सठिक आंसर हो लुइस हैमिल्टन। लुइस हैमिल्टन जिकि बर्तमान F1 रेसींग नंबर वन अच्छा वर्ल्ड नंबर वन लुइस हैमिल्टन रशियन ग्रैंड प्रिक्स 2019 जीति। फाइनाली आज क्वेश्चन क्वेश्चन फर यू व्विच क्रिकेटर इज अदरवैज नोन आज लिटिल मास्टर। क्यों क्रिकेटर बा भारतीय क्रिकेटर लिटिल मास्टर नाम परिचित अटंती, जदि आप जानते कमेंट बॉक्स ओपन अच्छे कमेंट करके आप आंसर देपरि। यापर आम गत डिस्कसन करी। सो फ्रेंड्स ये आज इंपोर्टेंट करंट अफेयर्स क्वेश्चन आपको कमी लगेगा निश्चित भाव कमेंट कर जाना भले लगे लाइक कर फ्रेंड मैं सहित सेयर करें। जो मैंने प्रिपेरेसन करते कंपिटेटिव एग्जाम सहित अधिक मात्र सेयर करें, बिकज ऑल यू नो दैट करंट अफेयर्स नाउ द मोस्ट इंपोर्टेंट पार्ट ऑफ एवरी कंपिटेटिव एग्जाम। कंपिटेटिव एग्जाम करंट अफेयर्स गोटे सोल पार्ट होगा, कारण आप देखिए जब 100 मार्क एग्जाम होती है 10% क्वेश्चन आस करंट अफेयर्स से बहुत इंपोर्टेंट होती है। डेली बेसिस जहाँ भी समय लगे मुझे आप करंट अफेयर्स नहीं आदि आपको आम चैनल जो करंट अफेयर्स वीडियो अपलोड कर भल लगुच तो चैनल को सब्सक्राइब कर बेल आइकन प्रेस कर दिंतु, जहाँद्वारा डेली बेसिस जो इंपोर्टेंट वीडियोज अपलोड करा प्रथम आपको नोटिफिकेशन मिल पारे। सहित आप चाहते टेलीग्राम चैनल जॉइन कर समस्त PDF एक डाउनलोड करेंगे आम टेलीग्राम चैनल जॉइन करेंगे, से प्रथम टेलीग्राम इंस्टॉल करेंगे प्ले स्टोर तापर आप सर्च करेंगे स्टडी एट इंडिया टेलीग्राम आपको आम चैनल मिल जाए आप जॉइन करेंगे। सो फ्रेंड्स वीडियो देखते थैंक यू वेरी मच। हैव अ नाइस टाइम एंड बेस्ट ऑफ लक फॉर योर फ्यूचर रीजंस। थैंक्स अ लॉट।